ଏଠାରେ ଅଛି ଯେତେ ଭାଇ ସେତେ ଭାଗ। ତେଣୁ ଏହି ଜମିବାଡ଼ି ଭାଗବଣ୍ଟା କେନ୍ଦ୍ର କରି ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ଜୋକଗାଡ଼ିଆ ଗ୍ରାମର ସ୍ୱର୍ଗତ ନନ୍ଦକିଶୋର ବାରିକଙ୍କ ପାଞ୍ଚ ପୁଅ ହେଲେ ବଡ଼ ପୁଅର ସମ୍ପତ୍ତିକୁ ବାକି ଚାରି ଭାଇ ଜବରଦଖଲ କରିଛନ୍ତି ବୋଲି ପୂର୍ବରୁ ବଡ଼ ପୁଅ ଅନନ୍ତ କିଶୋର ବାରିକ ନୀଳଗିରି ଥାନାରେ ଅଭିଯୋଗ କରିଆସୁଛନ୍ତି। ହେଲେ ଏପର୍ଯ୍ୟନ୍ତ ନୀଳଗିରି ଥାନା ପକ୍ଷରୁ କୌଣସି ସହଯୋଗ କରାଯାଇ ନାହିଁ ବୋଲି ନିଜେ ଅନନ୍ତ କହିଛନ୍ତି। ତେଣୁ ପୂର୍ବ ରାଗ ଓ ଉପରବେଳା ଅନନ୍ତଙ୍କ ଯିବା ଆସିବା ବାଟରେ ଜବରଦଖଲ କରି ବାଡ଼ ବସାଇଥିବାରୁ ଅନନ୍ତ ଏ ବିଷୟରେ ପଚାରିବାରୁ ଅନନ୍ତଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ତାହାର ସାନ ଭାଇମାନେ ଓ ତାଙ୍କର ବଧୂମାନେ ଜୟନ୍ତୀ ବାରିକ, ସ୍ତ୍ରୀ ମାଳତୀ ବାରିକ, ଶ୍ରୀକାନ୍ତ ବାରିକ, ରମାକାନ୍ତ ବାରିକ, ନରହରି ବାରିକ, ହରପ୍ରିୟା ବାରିକ, ସୁମିତ୍ରା ବାରିକ, ପାର୍ବତୀ ବାରିକ ପ୍ରମୁଖ ମିଶି ମରଣାନ୍ତକ ଅସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ ପକାଇଥିଲେ। ତେଣୁ ସ୍ଥାନୀୟ ପଡ଼ୋଶୀମାନେ ଆସି ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ଏବଂ ଉକ୍ତ ଘଟଣା ବାବଦକୁ ନୀଳଗିରି ଥାନାରେ ଅଭିଯୋଗ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତେଣୁ ନୀଳଗିରି ଥାନା ପକ୍ଷରୁ ଉକ୍ତ ପରିବାରର ଘଟଣାଟି ତଦନ୍ତ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ସାଧାରଣ ଦାବି କରାଯାଇଛି। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।